ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଦ୍ମପୁର ଜିଲ୍ଲା ଗଠନ ପାଇଁ ଦେଇଥିବା ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିବାକୁ ଆରମ୍ଭ କରିଛନ୍ତି ସରକାରୀ ପ୍ରକ୍ରିୟା। ଏହାକୁ ଦୃଷ୍ଟିରେ ରଖି ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ, ରାଇରଙ୍ଗପୁର ନୂତନ ଜିଲ୍ଲା ଗଠନ ପାଇଁ ଦାବି ହେଉଛି। ସେହିପରି ମୋରଡ଼ାକୁ ସବଡିଭିଜନ ମାନ୍ୟତା ପ୍ରଦାନ କରାଯିବାକୁ ଦୃଢ଼ ଦାବି ହେଉଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ଭାରତ ବର୍ଷ ସହ ମୟୂରଭଞ୍ଜ ରାଜ୍ୟର ମିଶ୍ରଣ ପରେ ଓଡ଼ିଶା ପ୍ରଦେଶରେ ସାମିଲ କରାଯାଇ ଜିଲ୍ଲାର ମାନ୍ୟତା ପ୍ରଦାନ କରାଯାଇଛି। ହେଲେ ରାଜ ଶାସନ ଅଧୀନରେ ବିକାଶ ଯେଉଁଠି ଥିଲା ତାହା ଆଗକୁ ବଢ଼ିବା ବଦଳରେ ଆଜି ବି ସେଇଠି ଅଟକିଛି, ଯାହା ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଥିବା ଅଭିଯୋଗ ହେଉଛି। ଏହା ବ୍ୟତୀତ ସ୍ୱାଧୀନତାର ଦୀର୍ଘ 75 ବର୍ଷ ପରେ ମଧ୍ୟ ରେଳ ଡବା ଦେଖିବାରୁ ବଞ୍ଚିତ ପଞ୍ଚାପିଡ଼ ଉପଖଣ୍ଡର 5ଟି ବ୍ଲକ ଓ ଗୋଟିଏ ଏନ୍ଏସି। ଏହାକୁ ନେଇ ପାଞ୍ଚପିଡ଼ ଜିଲ୍ଲା ଗଠନ ପାଇଁ ଓକିଲ ସଂଘ ଓ ସାମ୍ବାଦିକ ସଂଘ ପକ୍ଷରୁ ଦାବି ଜୋର ଧରିଛି। ଆଉ ଏହି ଯୁକ୍ତିଯୁକ୍ତ ଦାବିକୁ ଅଞ୍ଚଳବାସୀଙ୍କ ପକ୍ଷରୁ ମଧ୍ୟ ବେଶ ସମର୍ଥନ ଜଣାଉଥିବା ଲକ୍ଷ୍ୟ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାର ହେଡକ୍ୱାର୍ଟର ବାରିପଦାଠାରୁ କରଞ୍ଜିଆ, ଠାକୁରମୁଣ୍ଡା, ଶୁକ୍ରୁଳି, ରରୁଆ ଓ ଯଶୀପୁର ବ୍ଲକର ଉପାନ୍ତ ଅଞ୍ଚଳର ଦୂରତା ବାରିପଦା କଟକର ଦୂରତା ସହ ପ୍ରାୟ ସମାନ। ଏପରି ସ୍ଥଳେ ଜନସାଧାରଣ ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ବାରିପଦାକୁ ନିଜର ବ୍ୟକ୍ତିଗତ ହେଉ କି ବିଭିନ୍ନ ସରକାରୀ କାର୍ଯ୍ୟରେ ବାରମ୍ବାର ଦୌଡ଼ି ଦୌଡ଼ି ନୟନ୍ତ ହୋଇପଡ଼ୁଥିବା ଯୋଗୁଁ ପାଞ୍ଚପିଢ଼ ଜିଲ୍ଲା ଗଠନ ହେଲେ ପ୍ରଶାସନ ଜନସାଧାରଣଙ୍କ ନିକଟତର ହୋଇପାରିବ ବୋଲି ଓକିଲ ସଂଘ ପକ୍ଷରୁ ଯୁକ୍ତି ଉପସ୍ଥାପିତ କରାଯାଇଛି। ଜିଲ୍ଲା ଗଠନ ଦାବିରେ ଓକିଲ ସଂଘର ସମ୍ମିଳନୀ କକ୍ଷରେ ଓକିଲମାନଙ୍କ ନିଷ୍ପତ୍ତି ପରେ ଆଜି ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ଏହି ସମ୍ମିଳନୀ ଜରିଆରେ ପାଞ୍ଚପିଢ଼ ଉପକଣ୍ଠକୁ ଜିଲ୍ଲା ଗଠନ ଦାବି ନେଇ ସାମ୍ବାଦିକମାନଙ୍କ ସହଯୋଗ ଲୋଡ଼ିଥିଲେ, ଯାହାକୁ ସାମ୍ବାଦିକମାନଙ୍କ ପକ୍ଷରୁ ସମର୍ଥନ କରିଥିବା ଜଣାଯାଇଛି। ବୈଠକରେ ସାମ୍ବାଦିକ ଭଗବତ ଚନ୍ଦ୍ର ଦାସ, ପାର୍ଥପ୍ରସନ୍ନ ମିଶ୍ର, ଜିତେନ୍ଦ୍ର ଦାସ, ବିନେନ୍ଦୁ ଶେଖର, କାର୍ଣ୍ଣାର୍ଜୁନ ସାହା, ସୁମନ୍ତ ପାତ୍ର, ଉମାଶଙ୍କର ଦାସ, ଅରୁଣ ବେହେରା, ଦିନେଶ ଦାସ, ବିନ୍ଦୁସାର ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। 1974 ମସିହାରେ ରାଜ୍ୟର ଜିଲ୍ଲା ପୁନର୍ଗଠନ କମିଶନଙ୍କ ତଥ୍ୟକୁ ଭିତ୍ତି କରି 1993 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ 13 ଗୋଟି ଜିଲ୍ଲାକୁ 30 ଜିଲ୍ଲାରେ ପରିଣତ କରିଥିଲେ। ଜିଲ୍ଲା ପୁନର୍ଗଠନ ସମୟରେ ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲା ବାଦ୍ ପଡ଼ିଥିଲା। ବର୍ତ୍ତମାନ ସ୍ଥିତିରେ ମୟୂରଭଞ୍ଜ ଜିଲ୍ଲାର ବିଶେଷ ଭାବେ ପାଞ୍ଚପିଢ଼ ଉପଖଣ୍ଡବାସୀ ବିଭିନ୍ନ କାର୍ଯ୍ୟ ପାଇଁ ବାରିପଦା ଅଥବା ରାଇରଙ୍ଗପୁର ଉପରେ ନିର୍ଭରଶୀଳ। ଫଳରେ ଉପଖଣ୍ଡର ଉନ୍ନୟନମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେଉଥିବା ଦର୍ଶାଇ ଜିଲ୍ଲା ଗଠନ ଦାବି ଜୋର ଧରିଛି। ଓକିଲ ସଂଘ ପକ୍ଷରୁ ଆଗାମୀ ଦିନରେ ଦାବି ପୂରଣ ପାଇଁ ଆବଶ୍ୟକ ହେଲେ ଜାତୀୟ ରାଜପଥ ଅବରୋଧ, ସରକାରୀ କାର୍ଯ୍ୟାଳୟକୁ ଅଚଳ କରାଯିବା ସହ ଅର୍ଥନୈତିକ ଅବରୋଧ ପାଇଁ ମିଳିତ ନିଷ୍ପତ୍ତି ହୋଇଥିଲା। ଏଥିପାଇଁ ଉପଖଣ୍ଡରୁ ସାମ୍ବାଦିକ ସଂଘ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଛାତ୍ର ସଂଘ, ଆଦିବାସୀ ସଂଗଠନ ଓ ମହିଳା ସଂଗଠନମାନଙ୍କୁ ନେଇ ଦାବି ପୂରଣ ହେବା ପର୍ଯ୍ୟନ୍ତ ତୀବ୍ର ଆନ୍ଦୋଳନ ପାଇଁ ଘୋଷଣା କରାଯାଇଥିବା ଜଣାଯାଇଛି। ଆମ ପାଖରେ ଯେଉଁ ସୂଚନା ରହିଲା ଯେ ସରକାର ଖୁବ୍ ଶୀଘ୍ର ମୟୂରଭଞ୍ଜକୁ ବିଭାଜନ କରିବା ପାଇଁ ଯାଉଛନ୍ତି, ସେଥିପାଇଁ ଆଜି କରଞ୍ଜିଆ ଏବଂ ପାଞ୍ଚପିଢ଼ର ଜନସାଧାରଣଙ୍କୁ ନେଇକରି କରଞ୍ଜିଆ ବାର୍ ଆସୋସିଏସନ୍ ଏକ ବୈଠକ ଆୟୋଜନ କରିଥିଲା ଏବଂ ଏ ବୈଠକରେ କରଞ୍ଜିଆର ସବୁ ରାଜନୈତିକ ଦଳର ବ୍ୟକ୍ତି ତଥା ବିଶିଷ୍ଟ ସମାଜସେବୀ, ଗୁଣୀ ଜ୍ଞାନୀ ସମସ୍ତେ ଯେଉଁମାନେ ସମାଜରେ ତାଙ୍କର କିଛି ଇମ୍ପୋର୍ଟାନ୍ସ ରଖନ୍ତି ସେ ବ୍ୟକ୍ତିମାନେ ଆଜି ଯୋଗଦାନ କରିଥିଲେ ଏବଂ ସେଥିରେ ଆମର ଓକିଲ ବନ୍ଧୁମାନେ ମଧ୍ୟ ଥିଲେ। ତେଣୁ ଏଠି ଏ ଆଲୋଚନାରେ ଗତକାଲି କରଞ୍ଜିଆ ବାର୍ ଆସୋସିଏସନ୍ ଯେଉଁ ନିଷ୍ପତ୍ତି ନେଇଥିଲା ସେ ନିଷ୍ପତ୍ତିକୁ ସେମାନେ ସମ୍ପୂର୍ଣ୍ଣ ସମର୍ଥନ କଲେ ଏବଂ ସେଥିରେ କେବଳ ସାମାନ୍ୟ ସଂଶୋଧନ ହେଲା। କାଲିକାର ବାର୍ ଆସୋସିଏସନ୍ ନିଷ୍ପତ୍ତିରେ ସଂଶୋଧନ ତ କହିବା ଠିକ୍ ହେବ ନାହିଁ, କିଛିଟା ସେଠି ଯୋଡ଼ାଗଲା ଯେ ମୟୂରଭଞ୍ଜ ବିଭାଜନ ନ ହେଉ, ଯଦି ମୟୂରଭଞ୍ଜ ବିଭାଜନ ହେଉଛି ତେବେ ପାଞ୍ଚପିଢ଼କୁ ମଧ୍ୟ ଏକ ଜିଲ୍ଲାର ମାନ୍ୟତା ଦିଆଯାଉ। ତେଣୁ ଏ ପରିପ୍ରେକ୍ଷୀରେ ଏହା ମଧ୍ୟ ନିଷ୍ପତ୍ତି ହେଲା ଯେ ପାଞ୍ଚପିଢ଼ ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟି ନାମରେ ଏକ କମିଟି ଗଠନ କରାଯିବ ଏବଂ ସେ କ୍ରିୟାନୁଷ୍ଠାନ କମିଟିର ସଭାପତି କରଞ୍ଜିଆ ବାର୍ ଆସୋସିଏସନ୍ର ସଭାପତି ରହିବେ ଏବଂ ତା ପରେ ଏକ ଡେଲିଗେସନ୍ ଟିମ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭୁବନେଶ୍ୱରରେ ଯାଇ ଦେଖା କରିବେ ଏବଂ ତାଙ୍କୁ ଆମର ଯେଉଁ ଗ୍ରିଭେନ୍ସ ଅଛି ମୁଖ୍ୟମନ୍ତ୍ରୀଙ୍କୁ ଜଣାଯିବ ଏବଂ ମୁଖ୍ୟମନ୍ତ୍ରୀ ଯଦି ଆମର ଦାବିରେ ସିଏ ତାଙ୍କର ସହମତି ପ୍ରକାଶ କରୁଛନ୍ତି ତେବେ ଆମେ ଆଉ ଆନ୍ଦୋଳନକୁ ଓହ୍ଲାଇବୁ ନାହିଁ, କିନ୍ତୁ ଯଦି ପାଞ୍ଚପିଢ଼ ମୟୂରଭଞ୍ଜକୁ ବିଭାଜନ କରାଯାଉଛି ଏବଂ କେବଳ ବାମନଘାଟିକୁ ଜିଲ୍ଲାର ମାନ୍ୟତା ପ୍ରଦାନ କରାଯାଉଛି ତେବେ ଆମେ ଆନ୍ଦୋଳନ କରିବୁ ଏବଂ ପାଞ୍ଚପିଢ଼କୁ ଏକ ଜିଲ୍ଲାର ମାନ୍ୟତା ନଦେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। କିଛି ସମୟ ପୂର୍ବରୁ ଆମର ବାର୍ ଆସୋସିଏସନ୍ ହଲ୍ରେ ଆମର ସଭାପତି ଓ କିଛି ବାର୍ ମେମ୍ବର୍ସ ଏବଂ କରଞ୍ଜିଆର ଜନସାଧାରଣ ତଥା ଶୁକୁଳି, ଠାକୁଣ୍ଡା ଓ ଯଶୀପୁର ବ୍ଲକର ବେଶ କିଛି ଲୋକ ଆମର ବାର୍ ହଲ୍ରେ ଉପସ୍ଥିତ ଥିଲେ। ଆମର ଗଲାକାଲି ବାର୍ ଆସୋସିଏସନ୍ର ହଲ୍ରେ ମିଟିଂରେ ଆମେମାନେ ପହରଦିନ ଗୋଟେ ଘଟଣା ଉପରେ ସନ୍ଧ୍ୟାବେଳେ ଆମେ ଶୁଣିବାକୁ ପାଇଲୁ ଯେ ଏମିତି ମୟୂରଭଞ୍ଜ ଜିଲ୍ଲାକୁ ବିଭାଜନ କରାଯାଉଛି। ତେଣୁ ହୀରକ ଜୟନ୍ତୀ ପେଣ୍ଡେଲରୁ ଗୋଟେ ଯେଉଁ ଜନସାଧାରଣ ପ୍ରାୟ ଥିଲେ 8-10 ହଜାର ଜନସାଧାରଣ ଥିଲେ, ତାଙ୍କୁ ଗୋଟେ ସମ୍ବର୍ଦ୍ଧନା ଦିଆହେଇଥିଲା। ଯେମିତି ଆମେ ଶୁଣିବାକୁ ପାଉଛୁ ଯେ ଜିଲ୍ଲା ବିଭାଜନ ହେଉଛି, ତେଣୁ ସଙ୍ଗେ ସଙ୍ଗେ ସେଠି ଯେଉଁ ନେତୃବୃନ୍ଦ ଥିଲେ କରଞ୍ଜିଆର ସମସ୍ତେ ଏକ ସ୍ୱରରେ ଏକଜୁଟ ହୋଇ ଗୋଟେ ବାର୍ତ୍ତା ଦେଇଥିଲେ ଯେ ମୟୂରଭଞ୍ଜ ଜିଲ୍ଲାକୁ ବିଭାଜନ ନ କରାଯାଉ ଏବଂ ଯଦି ଜିଲ୍ଲା ବିଭାଜନ ହେଉଛି କେବଳ ରାଇରଙ୍ଗପୁର ଜିଲ୍ଲା ଡିକ୍ଲେୟାର କରା ନଯାଉ, ଯଦି କରାଯାଉଛି ତାହେଲେ ପାଞ୍ଚପିଟକୁ ମଧ୍ୟ ଗୋଟେ ଜିଲ୍ଲାର ଆଖ୍ୟା ଦିଆଯାଉ। ଏହି ଦାବି ନେଇକି ପହରଦିନ ହୀରକ ଜୟନ୍ତୀ ପେଣ୍ଡେଲରୁ ଗୋଟେ ଘୋଷଣା କରାହେଇଥିଲା। ଗଲାକାଲି ଆମର ବାର୍ରେ ମିଟିଂ ମଧ୍ୟ ହୋଇଥିଲା। ଆ ପୂର୍ବରୁ ଆମର ପାଞ୍ଚପିଟ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଗୋଟେ ମଧ୍ୟ ଗଠନ ହୋଇଯାଇଛି। ସେଥିରେ ସଭାପତି ଆମର ବାର୍ର ସଭାପତି ଯିଏ ବାଞ୍ଛାନିଧି ପୃଷ୍ଟି ସିଏ ଅଛନ୍ତି। ସେ ଗଲାକାଲି ମିଟିଂରେ ଆମର ପ୍ରସ୍ତାବ ରଖାଗଲା ଯେ ମୟୂରଭଞ୍ଜ ଜିଲ୍ଲାକୁ ଭାଗ ନ କରାଯାଉ, ଯଦି ଭାଗ କରାଯାଉଛି ତେବେ ପାଞ୍ଚପିଟ ଜିଲ୍ଲା ଗୋଟେ ଅଲଗା ଜିଲ୍ଲା ଘୋଷଣା କରାଯାଉ, ଯଦି ନ କରାଯାଉଛି ତେବେ ପାଞ୍ଚପିଟ ମୟୂରଭଞ୍ଜ ଜିଲ୍ଲା ଏକ ହେଇକି ରହୁ। ମୋର କହିବା କଥା ହେଉଛି ଯେ ଆମର ଲୋକପ୍ରିୟ ସରକାର ନବୀନ ବାବୁଙ୍କର ମୁଖ୍ୟମନ୍ତ୍ରିତ୍ୱରେ ଏ ସରକାର ଚାଲିଛି। ଲୋକାଭିମୁଖୀ ଯେତେ ଯୋଜନା ସରକାର କରୁଛନ୍ତି, ଆମେ ମଧ୍ୟ ଓଡ଼ିଶାବାସୀ ହିସାବରେ, କରଞ୍ଜିଆବାସୀ ହିସାବରେ ଆମର ପ୍ରିୟ ନବୀନ ବାବୁଙ୍କୁ ଅନୁରୋଧ କରୁଛୁ, ଯଦି ସିଏ ଜିଲ୍ଲା ଘୋଷଣା କରିବା ପାଇଁ ଯାଉଛନ୍ତି ପାଞ୍ଚପିଟ ଜିଲ୍ଲାକୁ ମଧ୍ୟ ଗୋଟେ ନୂତନ ଜିଲ୍ଲାର ରୂପ ଦେଇ ତାକୁ ଘୋଷଣା କରନ୍ତୁ। ମୟୂରଭଞ୍ଜରୁ ଘାସରାମ ବେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।